Hello guys, welcome back to our channel. We are from the Sangeet Academy. We are in a hotel, Welcome Hotel by ITC Hotels. So it's Lakshmi and it's Swati, and we are going to perform Sambalpuri dance, Dalkhai, Chutkuchu dance Samlekshari, and there are some ministers and some guests. We are about to performance from them. So we are so glad. And thank you for that opportunity. Bye. ଏଇଟା ଫଟୋ ଉଠା ଆମର ପାଣି ସହିତ ଏଟା ପାଣିଟା ପୁଣି ଢାଳିବ କୋଉଠି? ପିଇବୁ ଦବୁ କାହିଁକି ଢାଳି ଏମିତି ଥୋଇ ଦେଇଛୁ ଗ୍ଲାସରେ ପିଇବ ନା? ହଁ କଣ ଦଉଛି ଗ୍ଲାସ ପୋଛା ପୋଛି ଦିଦି ବଡ଼ ବଡ଼ ମାନେ ପୋଛା ପୋଛି କିଛି ଗୋଟେ ଏକ୍ସପ୍ରେସନ୍ ଦେଖାଉନାହାନ୍ତି। ହଁ ଫଟୋ ଉଠଉଛନ୍ତି। ସେଲ୍ଫି ନେଇଯାଉ Official ଗୋଟେ meeting. ନେଇଯାଉ। Official meeting was. ନାଇଁ ଆମର ଡ୍ୟାନ୍ସ ମିଟିଂ। ମୋର ଗୋଟେ ତ ମୁଁ କହିବି ଆମର ଡ୍ୟାନ୍ସ ମିଟିଂ ଚାଲିଛି ଆଜି ପ୍ରୋଗ୍ରାମ ମିଟିଂ ହବ ସାଇଡ୍ କର ସବୁ ସଜେଇ ଦେଲ ପିଲାମାନେ ପାଠ ପଢ଼ି ହବ ଖାତା ନାହିଁ ବାହାଦୁରୀ ଖାତା ନାହିଁ ତା ଦେହରେ। ଅଛି ଦାଦର ଅଛି ଆମର ଏଠି ଡ୍ୟାନ୍ସ ମିଟିଂ ଚାଲିଛି। ମ୍ୟାନେଜମେଣ୍ଟରେ ସେ ବସି ଯାଇଛନ୍ତି। ଆମର ଏବେ କରିଦେଉନାହାନ୍ତି କାହିଁକି ଜାଣି ହଁ ହଁ ୟୁଟ୍ୟୁବରେ ଦେବି ଏଇଟା ଦିଦି ବହୁତ ଭଲ ଲାଗେ ୟୁଟ୍ୟୁବରେ ଦେବି। ଦିଦି ୟୁଟ୍ୟୁବରେ ଦେବି ସେଇ ହିସାବରେ। ସେଇଟା ତ ମୋର ମୋଥିରେ ଦେବି। ଏଇ ଲେଖାଟା
ଏଇଠି ଆମର 2 ଜଣ ଛିଡ଼ା ହେଇଛନ୍ତି ଆମ ଡ୍ୟାନ୍ସ ମ୍ୟାମ୍ ଆଉ ଆମର ପୂଜା ଦିଦି। ଏଇଠି ଗୋଟେ ପିଲା ସେ ତାର କ'ଣ ଚାଲିଛି ତୋର ମୋବାଇଲ। दोनों ही मोबाइल पकड़ के ଆଉ ये 2 ଜଣ ଆମର କୁନି କୁନି ଛୁଆ। We are best friends. I'm best friend. ये होचन हमरो भाई माने सबू। वेलकम टू आवर यूट्यूब चैनल। मकरू भाई हाइट गो हाइट कहूनु हाइट गो योगा भाई हाइट को हाय को हाय कहूना ସେଇଠି ତାଙ୍କର ଫଟୋ ଉଠେଇବା ଚାଲିଛି। ସାନନ୍ଦ ହାଏ କହୁନୁ ଦେଖ ଭାଇ ଆଉ ଟିକେ କିଛି କୁହ କ'ଣ ପାଇଁ ଏଠିକି ଆସିଛେ ଆମେ ସେ ପଳେଇଲେ ମକରେଇ କୁହ କ'ଣ ପାଇଁ ଆସିଛେ କାନା ଭାଇ କ'ଣ ଆସିଛେ ଖାଇକି ଯିବା ଗାଳି କହ କ'ଣ ପାଇଁ ଆସିଛେ ଆମେ ଚତୁର ହାଏ କୁହ କ'ଣ ପାଇଁ ଆସିଛେ ଆମେ କ'ଣ ପାଇଁ ଆସିଛେ ଆମେ କହୁନ କ'ଣ ପାଇଁ ଆସିଛେ କୁହ ଆମେ ବୁଲିବା ପାଇଁ ବଣ୍ଟି ଭାଇ ହାଏ କୁହ କ'ଣ ପାଇଁ ଆସିଛେ ଆମେ କୁହ ତ ଏଇ ବଣ୍ଟି ଭାଇ କ'ଣ ପାଇଁ ଆସିଛେ କୁହ ମୁଁ ଆସିଛି ଏଠି ଚପଲ ଗୋଟେ କଷ୍ଟ୍ୟୁମ୍ ଦେଖୁଛି ପରା କଷ୍ଟ୍ୟୁମ୍ ହଁ ये कॉस्ट्यूम देखिए प्रोग्राम पे किए जेना जेना है को Bye. जेना कौन पे आसछु तो कहले पळा बेटू हमर डांस मैम फोटो पोज दोचन मो फोन दे मु उठे दे आवर ग्रुप टोटल ग्रुप ओके बाय बाय